କାହିଁକି କୋଣାର୍କ ସୂର୍ଯ୍ୟ ମନ୍ଦିର ବନ୍ଦ କରାଗଲା? କାହିଁକି ଏତେ ବଡ଼ ମନ୍ଦିର ଇତିହାସ ହେଇ ରହିଗଲା? କାହିଁକି କୋଣାର୍କ ଆଜି ମଧ୍ୟ ଗୋଟିଏ ରହସ୍ୟ? ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ଭିଡିଓରେ ତାର ପୁରା ରହସ୍ୟର କଥା। କାହିଁକି କୋଣାର୍କ ସୂର୍ଯ୍ୟ ମନ୍ଦିର ବନ୍ଦ କରାଗଲା? ଏହି ପ୍ରଶ୍ନ କେବଳ ଇତିହାସକୁ ନୁହେଁ, ଓଡ଼ିଶାର ମନକୁ ମଧ୍ୟ ନୀରବ କରିଦିଏ। 1300 ଶତାବ୍ଦୀରେ ଗଙ୍ଗବଂଶର ପ୍ରତାପୀ ରାଜା ନରସିଂହ ଦେବ ଏକ ସୂର୍ଯ୍ୟଦେବଙ୍କୁ ଉତ୍ସର୍ଗ କରି ନିର୍ମାଣ କରିଥିଲେ କୋଣାର୍କ ସୂର୍ଯ୍ୟ ମନ୍ଦିର। ସେ ସମୟରେ କେବଳ ଗୋଟିଏ ପୂଜାସ୍ଥଳ ନୁହେଁ, ବରଂ ଓଡ଼ିଶାର ଶକ୍ତି, କଳା ଓ ବୈଜ୍ଞାନିକ ଜ୍ଞାନର ପ୍ରତୀକ ଥିଲା ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟର ରଥ ଆକୃତିରେ ତିଆରି ଏହି ମନ୍ଦିର 24ଟି ଚକ୍ର ସମୟକୁ ମାପୁଥିଲା ଓ 7ଟି ଘୋଡ଼ା ସୂର୍ଯ୍ୟର ଗତିକୁ ପ୍ରତିନିଧିତ୍ୱ କରୁଥିଲେ। କିନ୍ତୁ ସମୟ ଯାହା ସବୁଠାରୁ ବଡ଼ ଶକ୍ତି, ଧୀରେ ଧୀରେ ଏହି ଅମର ଗଠନକୁ ଚ୍ୟାଲେଞ୍ଜ କରିବାକୁ ଆରମ୍ଭ କଲା। ସମୁଦ୍ର ନିକଟରେ ଥିବାରୁ ଲୁଣିଆ ପବନ ଓ ବର୍ଷା ଝଡ଼ ତୁଫାନ ପଥରକୁ ଦୁର୍ବଳ କରିଦେଲା। 1600 ଶତାବ୍ଦୀର ଆକ୍ରମଣ ପରେ ମନ୍ଦିର ଶୀର୍ଷ ଭାଗ ଭାଙ୍ଗିଗଲା ଏବଂ ସମତୁଲ ଭଙ୍ଗ ହେଲା। ତଥାପି କୋଣାର୍କ ଢଳିଲା ନାହିଁ, ନୀରବ କିନ୍ତୁ ଗର୍ବିତ। ପରେ ଆସିଲା ବ୍ରିଟିଶ ଶାସନର ଯୁଗ, ଯେଉଁଠି ମନ୍ଦିରଟି ଧୀରେ ଧୀରେ ଅବହେଳିତ ହୋଇଗଲା। ନା ଥିଲା ସୁରକ୍ଷା, ସଂରକ୍ଷଣ, ନା କିଛି ତାର ବ୍ୟବସ୍ଥା ଥିଲା। ଏହି କିଛି ପଥର ଅନ୍ୟ ନିର୍ମାଣ କାମରେ ବ୍ୟବହୃତ ହେବାର କଥା ମଧ୍ୟ ଇତିହାସ କହେ। ଦିନକୁ ଦିନ ମନ୍ଦିର ଭିତରୁ ଦୁର୍ବଳ ହୋଇଯାଉଥିଲା, ପଥର ଖସିବାର ଭୟ ବଢ଼ିଗଲା। ଶେଷରେ ଗୋଟିଏ କଠିନ କିନ୍ତୁ ଆବଶ୍ୟକ ନିଷ୍ପତ୍ତି ନିଆଗଲା। ଭକ୍ତଙ୍କ ସୁରକ୍ଷା ପାଇଁ କୋଣାର୍କ ମନ୍ଦିର ପୂଜା ବନ୍ଦ କରାଗଲା। ଘଣ୍ଟା ନୀରବ ହେଲା, ଦ୍ୱାର ବନ୍ଦ ହେଲା, କିନ୍ତୁ ଇତିହାସ ବନ୍ଦ ହେଲା ନାହିଁ। ଆଜି ମଧ୍ୟ କୋଣାର୍କ ଦଢ଼ାଇ ରହିଛି, ଧ୍ୱଂସାବଶ ଭାବେ ନୁହେଁ, ବରଂ ଓଡ଼ିଶାର ଅମିତ ଗର୍ବ ଓ ଗୌରବ ଭାବେ। ଏକ ସମୟ ଥିଲା ଯେତେବେଳେ କୋଣାର୍କ ମନ୍ଦିର ଓଡ଼ିଶାର ହୃଦୟ ଭଳି ଧଡ଼କୁଥିଲା। ପ୍ରତି ସକାଳେ ସୂର୍ଯ୍ୟର ପ୍ରଥମ କିରଣ ମନ୍ଦିର ଶୀର୍ଷରେ ପଡ଼ୁଥିଲା ଓ ଘଣ୍ଟାର ଧ୍ୱନି ସମୁଦ୍ର ପର୍ଯ୍ୟନ୍ତ ପହଞ୍ଚୁଥିଲା। ଭକ୍ତମାନେ ଦୂର ଦୂରାନ୍ତରୁ ଆସି ସୂର୍ଯ୍ୟଦେବଙ୍କ ସମ୍ମୁଖରେ ନମନ କରୁଥିଲେ ଏବଂ କୋଣାର୍କ ଜୀବନର ଆଲୋକ ପ୍ରତୀକ ଥିଲା। କିନ୍ତୁ ସମୟ ବିତିବା ସହିତ ପରିସ୍ଥିତି ବଦଳିଗଲା। ସମୁଦ୍ର ଲୁଣିଆ ପବନ ପଥରକୁ ଖାଇବାକୁ ଲାଗିଲା। ଝଡ଼ ତୁଫାନ ମନ୍ଦିରକୁ ଆଘାତ କଲା ଓ ଆକ୍ରମଣ ଆଘାତରେ ଶୀର୍ଷ ଭାଙ୍ଗିଗଲା। ମୁଁ ବନ୍ଦ ହୋଇଗଲି। କୋଣାର୍କର ନୀରବ ପଥର ଯେମିତି କହୁଛି, ମୋ ଦ୍ୱାର ବନ୍ଦ। ଘଣ୍ଟା ନୀରବ, ପୂଜା ଅଟକିଗଲା। କିନ୍ତୁ କଣ ସମୟ ମୋର ଗୌରବକୁ ମିଟାଇ ପାରିଛି? ଯେ ସୂର୍ଯ୍ୟକୁ ମୁଁ ଶତାବ୍ଦୀ ଧରି ରଖିଛି, ସେ ଆଜି ମଧ୍ୟ ଭଙ୍ଗା ପଥର ଉପରେ ସେହି ଆଲୋକ ପକାଉଛି। ମୁଁ ଭାଙ୍ଗିଛି କିନ୍ତୁ ହାରିନି। ମୁଁ ନୀରବ, କିନ୍ତୁ ମୋ ନୀରବତା ଭିତରେ ଓଡ଼ିଶାର ଗର୍ବ, ବଳିଦାନ ଓ ଅମର ଇତିହାସର ସ୍ୱର ଆଜି ମଧ୍ୟ ଗୁଞ୍ଜୁଛି। ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହେବ, ସେ ପର୍ଯ୍ୟନ୍ତ କୋଣାର୍କ କେବେ ଧ୍ୱଂସ ହେବ ନାହିଁ। ସେ କେବଳ ଅପେକ୍ଷା କରି ରହିବ ଆଗାମୀ ପିଢ଼ିକୁ ତାହାର ଅକୁହା କଥା କହିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ଏହି ଥିଲା ଆମର ଷ୍ଟୋରି। ଏମିତି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।